ମାରେ କିଛି ଦିନ ରହିଗଲେ ଟିକେ ମା ହୁଅନ୍ତାନି। ଓହୋ ମା, କାଇଁ ବୁଝୁନ କହିଲୁ? ତୁ ଯଦି କହିବୁନି ଟିକେ ଜୋଇଁକି ଫୋନ କରିବି ଆରେ। ନାଇଁ କିଛି ଦରକାର ନାହିଁ ତୋର କାହାକୁ ଫୋନ କରିବା। ବୁଝୁ ଟିକେ ମୋ କଥା। ମା, ହଁ ତୁ ତ ଜାଣିଛୁ କି ମୁଁ ଏତିକି ଦିନ ପାଇଁ ଆସିଥିଲି। କଣ ପାଇଁ ମନ ଦୁଃଖ କରୁଛୁ ଯେ? ତୁ ତ ଜାଣିଛୁ ନା, ତୁ ମତେ ଯେବେଠୁ ପର ଘରକୁ ଦେଇ ସାରିଛୁ ସେବେଠୁ ମତେ ମୋ ଘରକୁ ଆସିବା ପାଇଁ ବି ଅନୁମତି ଦରକାର। ତୁ କଣ ପାଇଁ ମନ ଦୁଃଖ କରୁଛୁ ଯେ? ମୁଁ ଆସୁଛି ମା। ଏହି ଭିଡ଼ିଓଟି ସ୍ପେଶିଆଲି ଝିଅମାନଙ୍କ ପାଇଁ ଆଉ ତାଙ୍କ ମାଆମାନଙ୍କ ପାଇଁ। କେଉଁ କେଉଁମାନେ ନିଜ ଲାଇଫ୍ ସହିତ ରିଲେଟ୍ କରିପାରିଲେ ନିହାତି କମେଣ୍ଟ କରିକି ଜଣେଇବେ।